Dan ସେ କାଁ ବୋଲଛେ ଯେ ଶନି ମେଲା କଲେ ତୁ ଶନି ମେଲା ବାଦ୍ୟ ବୁଝାବୁ ଘରେ ବିପଦ ପଡିଯିବା ଗୁଟେ କଥା ଦୁଇ ନମ୍ବର ପିରିୟଡ ଗଲାନ ଯଦି ଗୁରୁ ବନ୍ଦନା ବଜାଇଥିତୁ ତୋର କଥା ଅନୁସାରେ ତୁ ପହିଲା ପିରିୟଡ ନୁ ଗୁରୁ ବନ୍ଦନା କାଁ କଲୁ ଶୁନ ଗୁରୁ ହେଲେ ପ୍ରଥମେ ପହିଲା ଗୁରୁ ବନ୍ଦନା ପ୍ରଥମେ ନାଇଁ ତିନି ନମ୍ବର ପିରିୟଡ ଥି ଆଦ୍ୟ ପରବଦ ଗୁରୁପଦ ଚୁକଲ ଆଦ୍ୟ ପରମିତ ଗୁରୁପଦ ଚୁକଲ ଗୁଟେ ଜାଣିଛୁ ଖାଲି ତାରାଲୁ ଗୁଟେ ନ ଶୁନ ଦୁର୍ଗାଙ୍କ ଶ୍ଲୋକ ଯାଇଛେ ମଙ୍ଗଳାଙ୍କ ଶ୍ଲୋକ ହବା ଫେ ତମ ଧର ଉଠେଇ ପାରବୁ ବୋଲେ ଦେଖ ପ୍ରିୟ କପା ଶୁଣ ଛାତ କର ପହିଲା ବାଧ୍ୟ ବୋଇବାକୁ ପାଖ ଖାଇଲେ ଛଅ ମାସ ଖାଇବା ତାରାଲୁ ବାଧ୍ୟ ବୋଇଯାଉଛୁ ଗୋଟେ କଥା ତୁ ଶହେ ସ୍ପିଡ଼ ତି ଯିବୁ ସାତେ ସ୍ପିଡ଼ ତି ଯିବାଟା ଶହେ ସ୍ପିଡ଼ ତି ଯାଇକିରି ଆକ୍ସିଡେଣ୍ଟ ହେଲେ କେନ୍ତା କରିବୁ ବୋଲଛେ ହେଲେ ତୋର ଅସୁବିଧା ପଡିଛେ ବୋଲେରୋ ଗାଡି ଆଣିବୁ ଶହେ କୋଡିଏ ସ୍ପିଡ଼ ଯିବା ଶହେ କୋଡିଏ ହଁ ଆଉ ସୁପର ଆକ୍ସିଡେଣ୍ଟ ଧରିଥିବ ଶହେ କୋଡିଏ ମୁରୁବୁ ହେଡ଼ ଚକା ଟେକି ନେଇ ହେଇଯାଉଛି ବୋଲେରୋ ଗାଡି ଆମରଟା ଶହେ କୋଡିଏ ପରେ ଷ୍ଟାର୍ଟ କରିବୁ କି ଯିବା ସୁପର ଏକ୍ସେଲ ଧରିଛେ ଫଟା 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 କରିଛି ମୁଁ ବଡ଼ ହେଲେ ବୁଲେଟ ହେବି ବୋଲଛି ତୁଇ ଆଉ ତାରା ଲୋ ତୁ ବୁଲେଟ ହେବୁ ତୋଲେ କହୁଛେ ମୁଁ ବଡ଼ ହେଲେ ମାଖନ ହେବି ତୁ ମାଖନ ହେବୁ ତୋର ହାତ ନାହିଁ ଆଙ୍ଗୁଠି ନାହିଁ ଲାଡୁ କରିବ ଦେବୁ ପୁରା ମନ ତୁରା